ଦଳ ନିଷ୍ପତ୍ତି ନେବ। ଆମେ ଦଳରେ ଯେତେବେଳେ ଜଏନ୍ କଲେ ଦଳର ବ୍ୟବସ୍ଥା ଭିତରେ ହିଁ ରହିବାକୁ ପଡ଼ିବ, ଦଳର ଶୃଙ୍ଖଳା ଭିତରେ ରହିବାକୁ ପଡ଼ିବ, ଦଳ ନିଷ୍ପତ୍ତି ନେବ। ଅଲ୍ ଡିସିସନ୍ ୱିଲ୍ ଟେକନ୍ ବାଇ ଦି ପାର୍ଟି। ମୋର ଅନ୍କଣ୍ଡିସନାଲ୍ ମିଶିଛି, ଦଳ ଯେଉଁ ନିଷ୍ପତ୍ତି ନେବ, ଯେଉଁ କାମ ଦେବ ମୁଁ କରିବି। ଆସନ୍ତାକାଲି ବ୍ରହ୍ମପୁର ତଥା ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିବେକ ବିହାର ଅଞ୍ଚଳରେ ୱାର୍ଡ଼ ନମ୍ବର 40 ଆମ୍ବପୁଆରେ ଆମର ଡିଫେନ୍ସ ମିନିଷ୍ଟରଙ୍କର କାର୍ଯ୍ୟକ୍ରମ ଅଛି। କାଲି ବି ଆମର ସେଠି ନିଜ ଜିଲ୍ଲା ନିଜ ମାଟିରେ ନିଜ ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକ୍ରମ ହେଉଥିବାରୁ ଆମର ସମସ୍ତ ସମର୍ଥକ କର୍ମୀମାନେ ନେତୃବୃନ୍ଦମାନେ ଜିଲ୍ଲାର ଉତ୍ସାହ ଆଗ୍ରହର ସହିତ ଅପେକ୍ଷା କରିଛନ୍ତି ଯେ ଭାଇନା କେବେ ଆସିବ, ଭାଇନା କେବେ ଜଏନ୍ ହେବ। କାଲି ସମସ୍ତେ ଆମ ଜିଲ୍ଲାରେ ଡିଫେନ୍ସ ମିନିଷ୍ଟରଙ୍କର କାର୍ଯ୍ୟକ୍ରମରେ ରାଜ୍ୟ ସଭାପତି ତଥା ରାଜ୍ୟର ଅନ୍ୟ ନେତୃବୃନ୍ଦଙ୍କର ଉପସ୍ଥିତିରେ ସମସ୍ତଙ୍କ ଗଞ୍ଜାମବାସୀର ସବୁ ଅଞ୍ଚଳରୁ ସମସ୍ତ କର୍ମୀମାନଙ୍କୁ ସହଯୋଗୀମାନଙ୍କୁ ୱେଲ୍ବିସର୍ମାନଙ୍କୁ ଆଉ ଏକ୍ଟିଭ ଯେଉଁମାନେ ପରିବର୍ତ୍ତନରେ ସହାୟକ ହେବା ପାଇଁ ଚାହୁଁଛନ୍ତି କାଲି ସମସ୍ତେ ସେଠିକି ଆସିବେ, ସମସ୍ତେ ଜଏନ୍ ହେବେ ଆଉ ଉତ୍ସାହିତ ହୋଇ ତଥା ଗୋଟେ ସଂକଳ୍ପ ନେଇ ପରିବର୍ତ୍ତନ ଆଉ 100 ଦିନ ଭିତରେ ଗୋଟେ ଓଡ଼ିଶାରେ ନୂଆ ଓଡ଼ିଶା, ନୂଆ ବ୍ୟବସ୍ଥା, ନୂଆ ଶାସନ, ନୂଆ ଚିନ୍ତାଧାରା, ନୂଆ ନୀତି, ଏକ ନିର୍ମଳ ସ୍ୱଚ୍ଛ ଶାସନ ପାଇଁ ଆମେ ସମସ୍ତେ କାମ କରିବା। ଦୁର୍ବଳିଆ ବିକିଳିଆନ କଥା କାହିଁ କଥା ହେବା, ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।